ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶାର ସୁଭଦ୍ରା ଯୋଜନା ନୂଆ ଅପଡେଟ୍ 2026 ବିଷୟରେ। ଏହି ଅପଡେଟ୍ ଅନୁସାରେ କାହାକୁ ଟଙ୍କା ମିଳିବ, କାହାର ନାମ କଟାଯିବ, ପରବର୍ତ୍ତୀ କିସ୍ତି କେବେ ଆସିବ, ନୂଆ ଲାଭାର୍ଥୀ ତାଲିକା କେମିତି ଦେଖିବେ, ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଜି ଆପଣମାନେ ଏହି ଭିଡ଼ିଓରେ ପାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଆସିଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସୁଭଦ୍ରା ଯୋଜନା ହେଉଛି ଓଡ଼ିଶା ସରକାରଙ୍କ ଏକ ମହିଳା ସଶକ୍ତିକରଣ ଯୋଜନା। ଏହି ଯୋଜନା ଅନୁସାରେ ଯୋଗ୍ୟ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଦିଆଯାଏ। ଏହି ଟଙ୍କା ଦୁଇଟି କିସ୍ତିରେ ମିଳେ, 5-5 ହଜାର। 5 ବର୍ଷରେ ପ୍ରାୟ 50,000 ଟଙ୍କା ସହାୟତା ମିଳେ। ଟଙ୍କା ସିଧାସଳଖ ବ୍ୟାଙ୍କ ଖାତାକୁ ପଠାଯାଏ। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପକ୍ଷରୁ କିଛି ବଡ଼ ଅପଡେଟ୍ ଆସିଛି। ନୂଆ କିସ୍ତି ରାଶି ଜାରି ହୋଇଛି। 1 କୋଟିରୁ ଅଧିକ ମହିଳାଙ୍କୁ ଟଙ୍କା ପଠାଯାଇଛି। ବକେୟା ରାଶି ମଧ୍ୟ ଦିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଯୋଗ୍ୟ ଲୋକଙ୍କୁ ପ୍ରାଥମିକତା ଦିଆଯାଉଛି। ଅଯୋଗ୍ୟ ନାମଗୁଡ଼ିକ କଟାଯାଉଛି। ନୂଆ ଯାଞ୍ଚ ପ୍ରକ୍ରିୟା ଚାଲିଛି। ସୁଭଦ୍ରା ଯୋଜନାରୁ କାହାର ନାମ କଟାଗଲା? ଏକ ବଡ଼ ଅପଡେଟ୍। ପ୍ରାୟ 80,000ରୁ ଅଧିକ ନାମ କଟାଯାଇଛି। ଆୟକର ଦେଉଥିବା ବ୍ୟକ୍ତି, ସରକାରୀ ଚାକିରିଧାରୀ, ଉଚ୍ଚ ଆୟ ଥିବା ପରିବାର, ଭୁଲ ଦସ୍ତାବେଜ, ଯୋଗ୍ୟତା ନିୟମ ଭଙ୍ଗ। ସରକାର କହିଛନ୍ତି ଯେ କେବଳ ସତ୍ୟଯୋଗ୍ୟ ମହିଳାମାନେ ହିଁ ଏହି ଯୋଜନାର ଲାଭ ପାଇବେ। ନୂଆ ତାଲିକା ଅନଲାଇନ୍ ପ୍ଲାଟଫର୍ମରେ ଅପଡେଟ୍ ହେଉଛି। ବ୍ଲକ ଏବଂ ଜିଲ୍ଲା ସ୍ତରରେ ଯାଞ୍ଚ ଚାଲିଛି। ଅଭିଯୋଗ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରାଇପାରିବେ। ଗୁରୁତ୍ୱପୂର୍ଣ୍ଣ ସୂଚନା: ଯଦି ନାମ କଟିଗଲା, ତେବେ ପୁଣି ଯାଞ୍ଚ ପରେ ଯୋଡ଼ା ଯାଇପାରିବ। ଖୁବ୍ ଶୀଘ୍ର ନୂଆ କିସ୍ତି ଆସିବାର ଆଶା ରହିଛି। ପ୍ରତି ଯୋଗ୍ୟ ମହିଳାଙ୍କୁ 5,000 ଟଙ୍କା ମିଳିବ। ବିଶେଷ ଦିନରେ ସରକାର ଟଙ୍କା ଜାରି କରନ୍ତି, ଯେମିତି ରକ୍ଷାବନ୍ଧନ, ମହିଳା ଦିବସ। ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯୋଗ୍ୟତା ନିୟମ କ'ଣ ରହିଛି? ଓଡ଼ିଶାର ସ୍ଥାୟୀ ମହିଳା, ବୟସ 21ରୁ 60 ବର୍ଷ, ବାର୍ଷିକ ଆୟ ସୀମା 2,50,000ରୁ କମ, ସରକାରୀ ଚାକିରି ନ କରିଥିବା ଉଚିତ, ଆୟକର ଦେଉନଥିବା ଉଚିତ। ଉଚ୍ଚ ଆୟ, ସରକାରୀ ଚାକିରି, ଆୟକର ଦେଉଥିବା ଲୋକ ଅଯୋଗ୍ୟ ହୋଇପାରନ୍ତି। ଷ୍ଟାଟସ୍ କେମିତି ଚେକ୍ କରିବେ? ଷ୍ଟାଟସ୍ ଦେଖିବା ପ୍ରକ୍ରିୟା: ଅଧିକାରୀ ପୋର୍ଟାଲ ଖୋଲନ୍ତୁ, ଆଧାର ନମ୍ବର ଦିଅନ୍ତୁ, ଓଟିପି ଯାଞ୍ଚ କରନ୍ତୁ, ଷ୍ଟାଟସ୍ ଦେଖନ୍ତୁ। ତାଲିକା ମଧ୍ୟ ଅନଲାଇନରେ ଉପଲବ୍ଧ ଅଛି। ସରକାରୀ କଠୋର କାର୍ଯ୍ୟ: ଭୁଲ ଆବେଦନ ଉପରେ କାର୍ଯ୍ୟ ହେଉଛି। ଯାଞ୍ଚ ଦଳ ମାଧ୍ୟମରେ ଚେକ୍ କରାଯାଉଛି। ସମ୍ପୂର୍ଣ୍ଣ ସ୍ୱଚ୍ଛ ବ୍ୟବସ୍ଥା ଲାଗୁ ହେଉଛି। କେବଳ ଯୋଗ୍ୟ ମହିଳାମାନେ ଲାଭ ପାଇବେ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ସୁଭଦ୍ରା ଯୋଜନା ନୂଆ ଅପଡେଟ୍ 2026 ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ଆପଣ ଏହି ଯୋଜନାର ଲାଭାର୍ଥୀ ଅଛନ୍ତି, ତେବେ ନିଶ୍ଚିନ୍ତ ଭାବେ ଷ୍ଟାଟସ୍ ଚେକ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ କରି ଲେଖନ୍ତୁ, ଆପଣ ସୁଭଦ୍ରା ଯୋଜନା ଟଙ୍କା ପାଇଛନ୍ତି କି ନାହିଁ। ଆଉ ଏମିତି ଭିଡ଼ିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।